ଜୟ ଜଗନ୍ନାଥ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ ଅଛି। ଓ ଟ୍ରିପଲ୍ ଏସ୍ ଏସ୍ ସି ତରଫରୁ ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି। 20 ଜୁନରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ତା ରିସିଡ୍ୟୁଲ୍ ହେଇ 28 ଜୁନରେ ହେବାକୁ ଯାଉଅଛି। କାରଣ 21 ଜୁନରେ ଆର୍ I, ଅମିନ, ଆଇ.ସି.ଡି.ଏସ୍ ସୁପରଭାଇଜରର ସ୍କିଲ୍ ଟେଷ୍ଟ ଥିଲା। ସେଇଥିପାଇଁ କାହାର ଦୂର ସ୍ଥାନରେ ପଡ଼ିଥିବ, କିଏ ଦେଇପାରିବ ନ ପାରିବ, ପ୍ରୋବ୍ଲେମ୍ ହେବ। ସେଇଥିପାଇଁ 28 ଜୁନକୁ ତାକୁ ସିଫ୍ଟ କରାଯାଇଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଏ ଅପଡ଼େଟ୍ ଅଛି ଯେ 21 ଜୁନରେ ଯାହାର ସ୍କିଲ୍ ଟେଷ୍ଟ ହେବାର ଥିଲା, ତାର ସେମାନଙ୍କର ପୁଣି ରିଭାଇଜ୍ ଆନ୍ସର୍ କି ଆସିଛି। କେଜାଣି କେମିତି କ'ଣ ଓ ଟ୍ରିପଲ୍ ଏସ୍ ତାକୁ ମ୍ୟାନେଜ୍ କରିବେ। ମାର୍କ ବଢ଼ିପାରେ ବି, କାହାର କମିପାରେ। ଆଉ ତିନି ଗୁଣା ଅବଶ୍ୟ ନେଇଛି, ହେଲେ କ'ଣ ହେବ, ପ୍ରୋବ୍ଲେମ୍ ହେବ, କାହାର ପ୍ରୋବ୍ଲେମ୍ ହେଇପାରେ। ସବୁ ଏଇସବୁ ଏମିତି କରିବା ଦ୍ୱାରା କ'ଣ ଯେ କରୁଛନ୍ତି ଓ ଟ୍ରିପଲ୍ ଏସ୍, ସେଇମାନଙ୍କୁ ହିଁ ଜଣା। ତ ଆପଣମାନେ ଦେଖନ୍ତୁ ଆଉ ସ୍କିଲ୍ ଟେଷ୍ଟ ପାଇଁ ଟିକେ ପ୍ରିପେୟାର ହୁଅନ୍ତୁ। ଆଉ ଯାହାର 20 ତାରିଖ ଥିଲା, ତାର ତ 28 ଜୁନରେ ହେବ। ଟାଇମ୍ ବି କିଛି ମିଳିଲା, ପଢ଼ାପଢ଼ି କରନ୍ତୁ। ଆଉ କିଛି ଉପାୟ ତ ନାହିଁ। କାରଣ ହଁ, ଏମିତି ବି ପ୍ରୋବ୍ଲେମ୍ ହେଇଥାନ୍ତା, କାହିଁକିନା ଯାହାର 21 ଜୁନରେ ଅଛି, ସିଏ ଯଦି ଦୂରରେ ପକାଇ ଦିଅନ୍ତା, ସିଏ ପୁଣି 20 ଜୁନରେ ଏକ୍ଜାମ୍ ଅଛି, ସିଏ ସେପଟେ ଯିବା ଆସିବା କରିବା ପାଇଁ ପ୍ରୋବ୍ଲେମ୍ ହେବ, ତାର ଏକ୍ଜାମ୍ ବି ପ୍ରୋବ୍ଲେମ୍ ହେଇଯାନ୍ତା। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବୋଧେ ଏଟାକୁ ସିଫ୍ଟ କରିଛି ଆଉ 28 ଜୁନ୍ ପାଇଁ। କିନ୍ତୁ 21ରେ ସ୍କିଲ୍ ଟେଷ୍ଟ ଯାହାର ହେବାର ଥିଲା, ତାର ପୁଣି ରିଭାଇଜ୍ ଆନ୍ସର୍ କି ଆସି, ସେଇଟା ଟିକେ ଦେଖିଲାକୁ ଟିକେ ଅଡ୍ ଲାଗୁଛି। ପୁଣି ଏକ୍ଜାମ୍ ବେଳେ ତାର ପ୍ରୋବ୍ଲେମ୍ ହେବ। କ'ଣ କେମିତି କ'ଣ ମ୍ୟାନେଜ୍ କରିବେ, ସେଇମାନେ ହିଁ ଓ ଟ୍ରିପଲ୍ ଏସ୍ ଜଣା। ଛାଡ଼ନ୍ତୁ, ଆମେ ଆଉ କ'ଣ କରିପାରିବା? ଆପଣ ମାନେ ପଢ଼ନ୍ତୁ। 28 ଜୁନ୍ ପାଇଁ ଯାହାର 21 ଜୁନ୍ରେ ଥିଲା, 20 ଜୁନ୍ରେ ଥିଲା ଏକ୍ଜାମ୍, ସେ 28 ଜୁନ୍ରେ ହେବ। ଆଉ ଯାହାର ସ୍କିଲ୍ ଟେଷ୍ଟ 21 ଜୁନ୍ରେ ଅଛି, ସେ ତା ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ କିଛି ଉପାୟ ନାହିଁ। ପଢ଼ନ୍ତୁ। ଆଉ ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ତ ଯଦି କିଛି ଭୁଲ ଥିବ, ଆପଣମାନେ ବଡ଼ ଭାଇ ଭାବି କ୍ଷମା କରିବେ। ତ ପଢ଼ାପଢ଼ି କରନ୍ତୁ ଆଉ ଏବେ ଖାଲି ପ୍ରାକ୍ଟିସ୍ କରନ୍ତୁ 21 ଜୁନ୍ ପାଇଁ ଯାହାର ସ୍କିଲ୍ ଟେଷ୍ଟ ଅଛି। ଆଉ ଯାହାର 20 ଜୁନ୍ରେ ଏକ୍ଜାମ୍ ଥିଲା, ସେମାନେ ଆହୁରି କିଛି ଦିନ ପାଇଗଲେ, ଆହୁରି 7-8 ଦିନ, 10 ଦିନ ପାଖାପାଖି ପାଇଗଲେ, ତ ଟିକେ ପଢ଼ାପଢ଼ି ଆଉ ଟିକେ ବେଟର୍ କରିବେ। ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ କ୍ରାକେଟ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କ୍ରାକେଟ୍ ଓଡ଼ିଶା ଟେଲିଗ୍ରାମ ବି ଜଏନ୍ ହେବେ। ବହୁତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସବୁ ଅଛି, ଆପଣମାନେ ଚେକ୍ କରିବେ। ଆଉ ପିଡିଏଫ୍ ଅଛି, ନୋଟ୍ ଅଛି, ଆପଣମାନେ ଦେଖିବେ। କିନ୍ତୁ ମୋ ମତରେ ଆପଣମାନେ ଆପଣଙ୍କ ପାଖରେ ଯେଉଁ ସୋର୍ସ ଅଛି, ତାକୁ ବାରମ୍ବାର ରିଭାଇଜ୍ କଲେ ହିଁ ଭଲ। କାହିଁକିନା ଏଠି ସେଠି କଲା ମାଇଣ୍ଡ ଡିଷ୍ଟର୍ବ ହେବ। ତ ଗୋଟେ ସୋର୍ସରୁ ହିଁ ବାରମ୍ବାର ରିପିଟେସନ୍ କରନ୍ତୁ, ଟେଷ୍ଟ ଦିଅନ୍ତୁ, ଏକ୍ଜାମ୍ ବହୁତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଯଦି କିଛି ଭୁଲ ଥିବ, କ୍ଷମା କରିବେ। ଆଉ କ୍ରାକିଂ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।